ମୋର ମନେ ଅଛି, ମୁଁ ଯେତେବେଳେ ନୂଆ ନୂଆ ବାହାଘର ପରେ ବାପ ଘରକୁ ଯାଉଥିଲି, ମୋର ଯିବା ଆଉ ଆସିବା ଦିନଟା ସ୍ଥିର ହୋଇସାରିଥାଏ। ମାନେ ମୋତେ ଶାଶୁଘରୁ କହିକି ଯିବାକୁ ପଡ଼ିଥାଏ ଯେ ମୁଁ ଏଇ ଦିନକୁ ଫେରିବି। କିନ୍ତୁ ଫେରିବା ଦିନ ମୋ ମା ମନ ବୁଝୁନଥାଏ। ସେ ବହୁତ ଅଟକଉଥାନ୍ତି, ଆଉ ଗୋଟେ ଦିନ ରହିଯାଉନି, ଆଉ 2 ଦିନ ରହିଯାଉନି। ମୁଁ କିନ୍ତୁ ରାଗିକି ବିରକ୍ତି ହେଇକି ତାଙ୍କୁ କହୁଥାଏ, ନାଇଁ ନାଇଁ, ମୁଁ କହିକି ଆସିଛି ମାନେ ମୁଁ ଯିବି। କାହିଁକି ନା ମୋତେ ବି ଯଦି ଗୋଟେ ଦିନ ମୁଁ ରହିଯିବି, ମୋତେ ପୁଣି ଜବାବ ଦେବାକୁ ପଡ଼ିବ, କାହିଁକି ରହିଲି, କ'ଣ ପାଇଁ ରହିଲି। ତଥାପି ମା ମନ ବୁଝୁନଥାଏ। ସେ ମୋତେ କହୁଥାନ୍ତି, ମୁଁ ଫୋନ୍ କରିକି ପଚାରିବି କି ତାଙ୍କୁ, ଆଉ ଗୋଟେ ଦିନ ରହିଯିବୁ? ମୁଁ ସେତେବେଳେ ଏତେ ସେ କଥାଟାକୁ ବୁଝିପାରୁନଥିଲି, କିନ୍ତୁ ଏବେ ଯେତେବେଳେ ମୁଁ ଗୋଟେ ଝିଅର ମା ହେଇସାରିଲିଣି, ମୁଁ ଭଲ ଭାବରେ ଫିଲ୍ କରିପାରୁଛି ଯେ ଗୋଟେ ମା ସେଦିନ କେତେ ଅସହାୟ ଫିଲ୍ କରୁଥିବ, ଯେଉଁଦିନ ସେ ତା ନିଜ ଜନ୍ମ କଲା ଝିଅକୁ ଗୋଟେ 2 ଦିନ ପାଖରେ ରଖିବା ପାଇଁ ତା ଶାଶୁଘର ଲୋକଙ୍କଠୁ ପରମିସନ୍ ନେବାକୁ ପଡୁଥିଲା। सच पूछो तो नारी जीवन एक मेहंदी का बूटा है।